ନିଚ କରି କଥାବାର୍ତ୍ତା କରନ୍ତୁ ନାହିଁ। ଆଉ କ୍ଷମା ଦେବାର ସୀମା ବି ଅଛି। ପ୍ରଭୁ ଆମମାନଙ୍କୁ ଯୋଉ ଶିକ୍ଷା ଦେଇଛନ୍ତି ସେ ସୀମା ଯେ କ୍ଷମା ଦେବାର ସୀମା, କିନ୍ତୁ ତାଠାରୁ ଅଧିକ ବଳିଗଲେ ଆମେ ବି ଜାଣିଛୁ, ଆମେ ବି ସମସ୍ତ ଇତିହାସ ଜାଣିଛି ଯେ କୋରାପୁଟର ମୂଳ ନିବାସୀର କେତେ ଦମ ଅଛି। ସେଟା ଇତିହାସ ଜାଣିଛି। ଆପଣ ମୋତେ ଜାଣିନାହାନ୍ତି, ଆପଣ ତ ମୂଳ ନିବାସୀ ନୁହନ୍ତି, ଆପଣ ଜାଣିପାରିବେ ନାହିଁ। ଆପଣ ମାନେ ମାଇଗ୍ରେଟ ପର୍ସନ। ଆମେ ହେଲୁ ମୂଳ ନିବାସୀ କୋରାପୁଟ ମାଟିର ଏବଂ ଓଡ଼ିଶା ରାଜ୍ୟର, ଭାରତ ବର୍ଷର ମୂଳ ନିବାସୀ। ଆମେ ଜାଣିଛୁ ଆମ ଦେଶକୁ ଆମେ ସୁରକ୍ଷା କେମିତି ଦେବାଟା ଆମେ ଜାଣିଛୁ, ଆମ ଧର୍ମକୁ ଆମେ କେମିତି ସୁରକ୍ଷା ଦେବାଟା ଜାଣିଛୁ। ଆଉ ବିଶେଷ ଅନୁରୋଧ କରି ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଆପଣମାନେ ଯୋଉ ମିଥ୍ୟା ପ୍ରଚାର ମାନ କରିବା ଲୋକମାନଙ୍କୁ ସହଯୋଗ କରୁଛନ୍ତି, ଅନୁରୋଧ করে ହାତ ଯୋଡ଼ି ଅନୁରୋଧ করে ଯେ ମିଥ୍ୟା ପ୍ରଚାର ବନ୍ଦ କରନ୍ତୁ। ଏଇଟା ଗଣତନ୍ତ୍ର ରାଷ୍ଟ୍ର, ଗଣତନ୍ତ୍ର ରାଷ୍ଟ୍ରରେ ପରସ୍ପର